हेलो हाय नमस्कार वेलकम टू माय चैनल आयुष्मती किचन ओटी ब्लॉगिंग। सो फ्रेंड्स आज मुझे आप बहुत दिन पर मुझे आप पल आसी गोटे न्यू ब्लॉग लेके आसी एंड दैट भी बहुत ही बढ़िया गोटे रेसीपी लेके आसी से गाँव में प्रति सहर रे फेमस अच्छी प्रति गाँव में फेमस अच्छी तेज चलत से रेसीपी आम कौन रही केमी कौन करवा से रेसीपी को मुझे देखेबी। ओके सो एबे आमे रोसे प्रस्तुत करबा। दीदी हाय कर देला आपन को। मम्मी हाय हेलो कोन करछु आमे आज रोसे करबा। नमस्कार। तो आज आमे रोसे करबा स्टार्ट कर देलु। एबे आमे रोसे करबु बर्तमान ऑयल ले देछिंती। ऑयल दे साइला पारे एटा हमर होछि पोई आलू तरकारी एटा आमे बनेबा। तो पोई आलू प्रथम आमे ताको भल भाव काटि नेलु। काटि नै सारिला पारे आमे एटा बनै देलु। तापर लुण दे देलु। लुण दे सारिला पारे ओ कि करबा हल्दी ओके हल्दी आ लुण आम जो देखे भल भाव पूरा मिक्स करद। आपण के खाई मुटा थर्ड टाइम आई थी तो खाई पोई आउ आलू मिसे कि तरकारी सहित सोरस बटा वाओ जपर्त आप निजे खाई ना से टेस्ट ही जानपर मुझे पोई शाग खाई बट पोई तरकारी से मिक्स करें बेले बेले आम या फोपाड़ी दे था कि आपड़ या यूटिलाइज करके तरकारी बनाते जानपरेंगे कितने बढ़िया आते सुंदर। तो या कौन करवा सीझापी एक बस तेल लुण हल्दी दे सारापर या भल भाव मिक्स करदे तापर या स्लो फ्लेम पूरा फ्लेम स्लो करदे देन या मिनिट रखा दी 10 मिनिट्स। ओके तो 10 मिनिट्स आम ये रखीद 10 मिनिट्स रखि सारापर से ही 10 मिनिट्स को भी आम बिल्कुल छाड़बानी ताको आम समय को कहीं छाड़ा। तो ये आम कौन करवा ये आम मसला दीदी नहीं गले मसला को दीदी हाय कर तो मसला एम नहीं गले दीदी सोरस जीरा बहुत हाँ दीदी आपन को पूरा टिप्स दौरान कि कौन कर मसला कौन कौन देवे कौन कौन देवे दीदी कहले जीरा सोरस रसुण प्याज टमाटो अदा तो बिल्कुल पकेबे नहीं कहीं सोरस पिता सहित अदा जो दे दौ बेस पिता करदेव सीधा। ओके तो एबे आम मसला बाटा प्रस्तुत करदेलु। आम हस्टेल भी ये भी शील अच्छी तो आम शील ही आम बाटि नौ बहुत ही बढ़िया कहीं शील बाटले तार जो मसलार जो बास्ना आसे एंड ता सहित जो देसी देसी टेस्ट। ओके तो ये आम पेस्ट बन डिस्काउंट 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 ए पूरा ग्राइंड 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 हो पथर को पथर में घसिकी। तो आम सेकेंड भी आम सेकेंड हाफ रे प्लान अच्छे एवं फास्ट हाफ रे रोसे ही जाऊँ सेकेंड हाफ रे आम बुलवार अच्छी। आज दीदी कौटी बुलाई जी गैलेरिया। ओके वेलकम टू आप समस्त गैलेरी वेलकम करें भुवनेश्वर अच्छा देन यू कम टू मिट डीएन डेंगालिया अल्सो आम जीव आज बुलाई प्लान आज रविवार अच्छी। सो रविवार को चाहूँ कि पूरा भल भाव पूरा एंजय करने उत्कल गैलेरी आम जी आज जी प्लानिंग अलरेडी हो सारी बस सेकेंड हाफ रे पलै आसले समस्ते मिसिकी जी आपण मैंने भी जो आसपा चाहूँ निश्चय देखिकी आसतु आपको देखे सहीकार सेमी केमी भ्यू अच्छे बहुत ही सुंदर से एरिया आपड़ से वन्स टाइम से आज आसवे तो आपको सही पूरा फेरिकी इच्छा हेने इच्छा हे कि अधिक टाइम आपठ पूरा सब टाइम तक सहीदे आ हाँ सब इंटरेस्टिंग कथ तो मुझे कही नहीं देते जल्दी मतलब गोटे थर में मसला पूरा पेस्ट हो गला कहीं जानते कहीं दी कौन करते जो मसला सोरस ना दी सोरस आीरा को कौन करते एमती गोटे बाउल भिजेदे जोटा कि भिजेदे टे हाला सफ्ट हो जाए एंड दैट टू भी जल्दी हो जा मसला पेस्ट बनाऊँच मसला पेस्ट बनवा भितर मुझे देखे आमर आज मर्णिंग में बहुत ही थंडा होना तो मुझे देखे एम फास्ट हाफ रास्ट हाफ रहा जहाँ भी सब भ्यू अच्छी छात उपर अच्छी बर्तमान टिके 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 नुह खरा पूरा जोर सोर से बढ़िया से खरा हो तो यहाँ छत उपर अच्छी मुझे छत उपर ही आम रोच आपण को तल को भी मुझे देखे दिस इज रोड। ओके तो रास्ता रास्तार बिल्डिंग अच्छी बिल्डिंग तले लोक मैंने समस्ते जावासा कर एंड यू कैन गेस मुठी अच्छे। ओके मुझे पूरा स्ट्रक्चर देखेदेली आप निश्चय गेस करके बहुत इजिली गेस करें कि मुठी अच्छे सो
ଚାଲିଛି ଏବେ ମୁଁ ଆପଣଙ୍କୁ ଦେଖାଇଦେଲି ଭ୍ୟୁ ଏବେ ଟାଇମ୍ ଏବେକା ଟାଇମ୍ରେ ଆଣ୍ଡ ଏଇଟା ଗେସ୍ କରିବାକୁ ଦେଲି କି ମୁଁ କେଉଁଠି ଅଛି ଆପଣ ନିଶ୍ଚୟ କମେଣ୍ଟରେ କହିବେ ଓକେ ତେବେ ଚାଲନ୍ତୁ ଆମର ମସଲା ବି ପୁରା ପେଷ୍ଟ ହୋଇଗଲାଣି କମ୍ପ୍ଲିଟଲି ଆମର ମସଲା ପେଷ୍ଟ ହୋଇଗଲା ତାକୁ ଏବେ ଆମେ ରୋଷେଇ କରିବା ପାଇଁ ନେଇଯିବା ସେପଟେ ଆମର ମସଲାକୁ ବି ଦେଖିଦେବା ପୁରା ହୋଇଗଲା ଏବେ ଏବେ ୟାକୁ ବି ଆମେ ଚେକ୍ କରିନେବା ବହୁତ ହି ବଢ଼ିଆ ଇଏ ବି ପୁରା ଅଏଲରେ ଫ୍ରାଇ ହୋଇଯାଇଛି ଦେନ୍ ଏବେ କ'ଣ କରିବା ନା ୟାର ଟିକେ ଟିକେ କଷା ଜଷ୍ଟ ଟିକେ ସାଇଡ଼ ଚେଞ୍ଜ କରିଦେବା କାହିଁକିନା ଯେତେବେଳେ ଯେଉଁଗୁଡ଼ା ତଳେ ଥିବ ତ ଟିକେ ସେ ଅଧିକ ସିଝିଯାଇଥିବ ଆଣ୍ଡ ଯେଉଁଗୁଡ଼ା ଉପରେ ଥିବ ସେ ଟିକେ କମ୍ ସିଝିଥିବ ସେଥିପାଇଁ ଆମେ ତା'ର ସାଇଡ଼ ଚେଞ୍ଜ କରିଦେଲେ ସାଇଡ଼ ଚେଞ୍ଜ କରିସାରିଲା ପରେ ଆମକୁ କ'ଣ କରିବା ପାଇଁ ପଡ଼ିବ ତ ଫ୍ରେଣ୍ଡସ୍ ଏବେ ପୁରା ସାଇଡ଼ ଚେଞ୍ଜ କରିଦେଇ ସାରିଲା ପରେ ଆଉ ଥରେ ଆମେ ୟାକୁ ଫ୍ରାଏ କରିଦେଲୁ ଫ୍ରାଏ ହୋଇସାରିଲା ପରେ ଇଏ ପୁରା ଅଧା ଅଧା କମ୍ପ୍ଲିଟଲି ଅଧା ଅଧା ସିଝିଯାଇଛି ଦେନ୍ ଆମେ କ'ଣ କରିବା ୟାକୁ ଆମେ ଗୋଟେ ଆଉ ଗୋଟେ ଜାଗାକୁ ଆଉ ଗୋଟେ ପାତ୍ରକୁ କାଢ଼ିକି ଆସିବା ଗୋଟେ ପ୍ଲେଟ୍ରୁ ତାପରେ ଆମେ ନେକ୍ସଟ ପ୍ରୋସେସ୍ କରିବା ଇଏ ବହୁତ ହି ବଢ଼ିଆ ଇଣ୍ଟରେଷ୍ଟିଂ ରେସିପି ଅଛି କେବଳ ଆପଣ ଯେତିକି ଦେଖୁଛନ୍ତି ସେତିକି ନୁହଁ ଆପଣ ଭାବୁଛନ୍ତି କି ପୋଇ ଆଳୁ ଏମିତି କରିଦେବେ ବଟ୍ ନୋ ବିଲକୁଲ ବି ଆପଣ ରଙ୍ଗ ଅଛନ୍ତି ଏଇଟା ଆମେ ବହୁତ ହି ବଢ଼ିଆସେ ଜାଣିଥିବେ ଆପଣ ପୋଇରେ ଚିଙ୍ଗୁଡ଼ି ଦେଇକି ତରକାରୀ କରନ୍ତି ପୋଇ ଆଉ ଆଳୁ ଚିଙ୍ଗୁଡ଼ି ଦେଇକି କରନ୍ତି ବଟ୍ ଏଇଟା ଚିଙ୍ଗୁଡ଼ି ଦେଇକି ନୁହଁ ଏଇଟା ଆମେ ମାଛ ଦେଇକି କରିବୁ ଯେଉଁ ମାଛକୁ ଆମେ ଫ୍ରାଏ କରି ନେଇଛୁ ତ ସେଇ ଫ୍ରାଏ ମାଛ ସହିତ ଆମେ ପୋଇ ଆଳୁ ତରକାରୀ କରିବା ତ ଅଲରେଡ଼ି ଏତିକି କ୍ୱାଣ୍ଟିଟିର ମାଛକୁ ଆମେ ଏବେ ଫ୍ରାଏ କରି ନେଇଛୁ ଫ୍ରାଏ କରିସାରିଲା ପରେ ମସଲା ବି କମ୍ପ୍ଲିଟଲି ରେଡ଼ି ହୋଇଯାଇଛି ଆଣ୍ଡ ଆଣ୍ଡ ଏଠି ପିଆଜ ଆଣ୍ଡ ଟମାଟର ବି ଅଲସୋ ରେଡ଼ି ହୋଇଯାଇଛି ପୁରା କମ୍ପ୍ଲିଟଲି ରେଡ଼ି କେବଳ ରୋଷେଇ ପ୍ରୋସେସ୍ଟା ସେଇଟା ହିଁ ଆପଣଙ୍କ ବାକି ରହିଛି ତେବେ ୟାକୁ ଆମେ ଗୋଟେ ପାତ୍ରକୁ କାଢ଼ି ନେଇଆସିବା ପୁରା କାଢ଼ି ନେଇଆସିଲେ ଗୋଟେ ପ୍ଲେଟ୍ରେ ରଖିଦେଲୁ ବହୁତ ବଢ଼ିଆସେ ପୁରା ଫ୍ରାଏ ହୋଇଯାଇଛି ଏବେ ପୁଣି ନେକ୍ସଟ ଓ ଗୋ ଟୁ କଢ଼େଇ କଡ଼େଇ ପାଖକୁ ପୁଣି ଆସିଲେ ଏବେ ଆମେ କ'ଣ କରିବା ଗ୍ୟାସ୍କୁ ଟିକେ ସ୍ଲୋ କରିଦେବା ଦେନ୍ ପୁଣି ଥରେ ଆପଣଙ୍କୁ କ'ଣ କରିବା ପାଇଁ ପଡ଼ିବ ଅଏଲ୍ ଦେବା ପାଇଁ ପଡ଼ିବ ଓକେ ତ ତେଲ ଦେଇସାରିଲା ପରେ ଆମେ ଏଇଟା ସୋରିଷ ତେଲ ୟୁଜ୍ କରୁଛୁ ଆପଣ ଯାହା ବି ତେଲ ଖାଉଛନ୍ତି ସୋରିଷ ରିଫାଇନ୍ ସନ୍ଫ୍ଲାୱାର୍ ଫେଚୁନ୍ ଯାହା ବି ଆପଣ ଅଏଲ୍ ୟୁଜ୍ କରୁଛନ୍ତି ସବୁ ତେଲରେ ଆପଣ କ୍ୟାରି କରିପାରିବେ ରୋଷେଇ କରିପାରିବେ ଯେଉଁଟା ଆପଣଙ୍କୁ ଟେଷ୍ଟ ଲାଗେ ସୋ ଏବେ ଆମେ କ'ଣ କରିବା ତେଲକୁ ଟିକେ ଗରମ ହେବା ପାଇଁ ଦେଇ ରଖିଦେବା ତ ଆଜି ପୁରା ଆମର ରବିବାର ଅଛି ରୁମ୍ ବି ପୁରା କ୍ଲିନ୍ କରିବାର ଅଛି ସବୁ ପୁରା ଅଳିଆ ହେଇକି ପଡ଼ିଛି ଆମକୁ ପୁରା କ୍ଲିନ୍ କରିବାର ଅଛି ତ ଆମେ କ'ଣ କରିବା ଏବେ ଆମେ ଅଏଲ୍କୁ ଫ୍ରାଏ କରିଦେଇଥିଲେ ଫ୍ରାଏ କରି ଅଏଲ୍ ଦେଇଦେଲେ ଅଏଲ୍ ଦେଇସାରିଲା ପରେ ଆମେ କ'ଣ କରିବା ଏଇଟା ସୋରିଷ ନଦୀ ସୋରିଷ ଦେଇଦେଲେ ଆମେ ୟାକୁ ଫୁଟିବା ପାଇଁ ଦେଇଦେଲେ ସୋରିଷ ଦେଇସାରିଲା ପରେ ଆପଣ ପିଆଜ ଦେଇଦେବେ ଯେମିତି ନର୍ମାଲ ଯେମିତି ପ୍ରୋସେସ୍ ଥାଏ ସେମିତି ଆପଣ ସୋରିଷ ତେଲ ଦେନ୍ ସୋରିଷ ଦେନ୍ ପିଆଜ ଆପଣଙ୍କୁ ଫ୍ରାଏ କରିବା ପାଇଁ ପଡ଼ିବ ଯଦି ଆପଣ ଲଙ୍କା ବି ଆଡ଼୍ କରିବା ପାଇଁ ଚାହୁଁଛନ୍ତି ତ କଞ୍ଚା ଲଙ୍କା ବି ଆପଣ ୟୁ କ୍ୟାନ୍ ଆଡ଼୍ ପିଆଜରେ ଟିକେ ଲୁଣ ଦେଇଦେଲେ ଜଲ୍ଦି ଆମର ନରମ ହୋଇଯିବ ଯାଇକି ସଫ୍ଟ ହୋଇଯିବ ଓକେ ତ ଆପଣ ସବୁବେଳେ ଯେତେବେଳେ ବି ଆପଣ ପିଆଜ ଯେତେବେଳେ ଆପଣ ପୋଇରେ ଦେଇଦେଇଥିଲି ଅଧିକ କ୍ୱାଣ୍ଟିଟିର ଲୁଣ ସେଥିପାଇଁ ପିଆଜରେ ବହୁତ କମ୍ ଦେଲି ମାଛରେ ବି ଦିଆହେଇଛି ସେଥିପାଇଁ କମ୍ ୟୁଜ୍ କଲି ପିଆଜରେ ତ ଆମେ ଏବେ ସବୁବେଳେ ଆପଣ କ'ଣ କରିବେ ଯେତେବେଳେ ବି ଆପଣ ପିଆଜକୁ ଯେତେବେଳେ ଏବେ ଫ୍ରାଏ କରୁଛନ୍ତି ଅଳ୍ପ ଟିକେ ଜଷ୍ଟ ଆପଣ ଲୁଣ ଦେଇଦେବେ ଲୁଣ ଦେବା ଦ୍ୱାରା ସେଇଟା ଆପଣଙ୍କର ଟିକେ ସଫ୍ଟ ହୋଇଯାଏ ଆଣ୍ଡ ଦାଟ୍ ଜଲ୍ଦି ଫ୍ରାଏ ହୋଇଯିବ ଓକେ ଆପଣଙ୍କୁ ଏତେ ଅଧିକ ୱେଟ୍ କରିବା ପାଇଁ ପଡ଼ିବନି ମେହନତ ବି କରିବା ପାଇଁ ପଡ଼ିବନି ଏବେ ଆମର ବ୍ରାଉନ୍ କଲର୍ ପୁରା ଚେଞ୍ଜ ହୋଇଆସିଲା ଓକେ ତ କଲର୍ ପୁରା ଚେଞ୍ଜ ହୋଇଗଲେ ଏବେ ଆମେ କ'ଣ କରିବା ତେବେ ଆମର କଲର୍ ଯେତେବେଳେ ଚେଞ୍ଜ ହେଇଯିବ ଆପଣ କ'ଣ କରିବେ ଏଇଟା ହଉଛି ଆମେ ଲୁଣ ସରି ଏଇଟା ଲଙ୍କା ଗୁଣ୍ଡ ଏଇଟା ଆପଣ ଆଡ୍ କରିଦେଲେ ଲଙ୍କା ପାଉଡର ଏଥିରେ ୟୁଜ୍ କଲେ ତରକାରୀର କଲର୍ ବି ଭଲ ଆସିବ ତାପରେ ଆମେ ମସଲା ଦେଇଦେଲେ ମସଲା ହୋଇଛି ଟମାଟର ଓକେ ଆମେ ଯେଉଁ ମସଲା ତାକୁ ଆମେ କରିଥିଲେ ଫ୍ରାଏ କରିଥିଲୁ ସେ ମସଲା ଆଉ ଟମାଟରକୁ ଆପଣ ଏଇ କରିଦେବେ ଆଟ୍ ଏ ଟାଇମ୍ ଏଇଠି ଦେଇଦେବେ କାହିଁକିନା ଏକା ଜଲ୍ଦି ହୋଇଯିବ ଆପଣଙ୍କର ଓକେ ତ ଆପଣ ସବୁବେଳେ ଏଇଟା ଦେଇଦେବେ ଦେଇସାରିଲା ପରେ ଆପଣଙ୍କୁ କ'ଣ ଅଳ୍ପ ଟିକେ ପାଣି ଦେଇଦେବେ କାହିଁକିନା ଯଦି ପୋଡ଼ିଯିବାର ସମ୍ଭାବନା ନଥିବ ଆଣ୍ଡ ଦାଟ୍ ବି ସେଇଟା ଜଲ୍ଦି ସିଝିଯିବ ହଁ ନାନ୍ଦି ଟମାଟୋ ଦେଇ ହେଲା ନା ହଁ ପଛରେ ଆପଣ ହଁ ପରେ ଆପଣଙ୍କୁ ପାଣି ବି ଦେବ ଅଏଲ୍ ହୋଇଯିବ ଆମର ଟମାଟୋ ମସଲା ବି ଭଲ ଭାବେ ପୁରା କଷି ହେଇଯିବ ଆଣ୍ଡ ହଳଦୀ ପାଉଡର ଆମେ ଦେଇନେ ହଳଦୀ ପାଉଡର ଏଠି ଦେଇଦେବା ବୁଝିପାରିଲେ ତ ଲୁଣ ସେତେବେଳେ କାହିଁକି ଦିଆହେଇଥିଲା
ଏଇଥିପାଇଁ ବାସ୍ କେବଳ ଏଇଥିପାଇଁ ଜଲ୍ଦି ସିଝିଯିବ ଆଣ୍ଡ ସବୁତିକ ମସଲାରେ ବି ତ ଲୁଣ ବି ଦରକାର ନା ତ ଆମେ ହଳଦୀ ପାଉଡର ଦେଇଦେଲେ ଦେଇସାରିଲା ପରେ ତାକୁ ପୁଣିଥରେ ଆମେ ମିକ୍ସ କରିନେବା ଗାଉଁଲି ଖାଇବା ନାଇଁ ଏଇଟା ବହୁତ ହି ବଢିଆ ଏଇଟା ବହୁତ ହି ସୁନ୍ଦର ମୁଁ ତ କେବେ ଖାଇନଥିଲି ପୋଇର ଯୋଉ ଡାଙ୍ଗ ତରକାରୀ ସେଇଟା ମୁଁ କେବେ ଖାଇନଥିଲି ପୋଇର ସେ ଯୋଉ ପୁରା ଅଛି ପୁରା ଖଡ଼ା ଭଳି ଅଛି ତରକାରୀ ପୁରା ତାର ପୋଇ ଶାଗ ଅଛି ଶାଗଟାକୁ କାଢି ସାରିଲା ପରେ ତାର ଯୋଉ ସବୁ ଅଛି ଗ୍ରୀନ କଲର୍ର ସେଇଗୁଡ଼ା ସେ ଯୋଉ ଅଛି ଡାଙ୍ଗ ଭଳି ଅଛି ତାକୁ ଆପଣଙ୍କୁ ପିସ୍ ପିସ୍ କରିକି କାଟିଦେବାର ଅଛି କାଟି ସାରିଲା ପରେ ଆପଣଙ୍କୁ ପୁରା ଧୋଇକି ଆରାମସେ ରୋଷେଇ କରିବାର ଅଛି ତ ଏଇଟା କୋଉ ମସଲା ଦେଲେ ଦି ଏଇଟା ଆପଣଙ୍କର ସବୁ ଡିପେଣ୍ଡ କରେ ନା ଆପଣଙ୍କ ମସଲା ଉପରେ ଆଉ ଏଇଟା ମୁଁ ବହୁତ ଜଲ୍ଦି ପୁରା ଶିଖିଯାଇଛି ଯାହା ବି ଆପଣ ରୋଷେଇ କରିବେ ସବୁ ଡିପେଣ୍ଡ କରେ ଆପଣଙ୍କ ମସଲା ଉପରେ ଆପଣ ମସଲାକୁ କେତେ ଭଲ ଭାବରେ ତାକୁ ଆପଣ ସୋରିଷ ମସଲା ଏତେ ବି କଷା ଯାଏନି କାହିଁକିନା ସେଇଟା ପିତା ହେଇଯାଏ ବହୁତ କମ୍ ସେଇଟା କଷା ଯାଏ ଯେହେତୁ ମୋ ଟମାଟୋ ଟିକେ ବଡ଼ ବଡ଼ ପିସ୍ କରି କାଟି ନେଇଯାଇଛି ସେଥିପାଇଁ ତାକୁ ଟିକେ ଅଧିକ ସମୟ ତାକୁ ପାଣି ଦେଇକି ରଖିବାକୁ ପଡ଼ୁଛି ଯାହାକି ବଏଲ ହବ ଆମର ଟମାଟୋ ସେଥିପାଇଁ ଯେ ଆମର ସୋରିଷ ମସଲା ଏତେ ବି କଷା ଯାଏନି ପିତା ହେଇଯାଏ ବିଲକୁଲ ଯାହା ବି ସବୁ ୱାନ୍ ଟୁ ଯେତେ ବି ସବୁ ଟିପ୍ସ କହୁଛନ୍ତି ଦି ନିଶ୍ଚୟ ମନେ ରଖନ୍ତୁ ବହୁତ କାମରେ ଆସିବ ଯିଏ ସବୁ ନୂଆ ନୂଆ ରୋଷେଇ ଶିଖୁଛନ୍ତି ଆଣ୍ଡ ମୁଁ ବି ରୋଷେଇ ନୂଆ ନୂଆ ଯାହା ବି ଯେତେ ବି ସବୁ ଶିଖୁଛି ସବୁ ଟିପ୍ସ ଗୁଡା ମୋର ମନେ ରହୁଛି ମୁଁ ବି ଶିଖିନି ଯେତିକି ଯାହା ଆମେ ଶିଖିଛୁ ଆମେ ଆପଣଙ୍କୁ ପ୍ରେଜେଣ୍ଟ କରୁଛୁ ଦେଖୁଛୁ ଆପଣ ବି ନିଶ୍ଚୟ କରିକି ଖାଆନ୍ତୁ କାହିଁକି ନା ଇଏ ଟେଷ୍ଟ ଏତେ ବଢିଆ ଯେ କ'ଣ କହିପାରିବି ମୁଁ ଆପଣ ଯେପର୍ଯ୍ୟନ୍ତ କରିକି ଖାଇନଥିବେ ନିଶ୍ଚୟ ଆପଣ ଗାଁରେ ଏବେ ତ ବହୁତ ମାର୍କେଟରେ ବହୁତ ଭଲ ଆଭେଲେବୁଲ ଏବେ ମିଳିଯାଉଛି ପୁରା ପୋଇ ଶାଗ ଏବେ ତାର ସିଜିନ୍ ଚାଲିଛି ତ ଆପଣ ବି ପୋଇ ଶାଗ ନେଇକି ଆସନ୍ତୁ ପୋଇ ଶାଗକୁ ଖାଇପାରିବେ ତା ସହିତ ବି ଯୋଉ ପୋଇ ଡାଙ୍ଗ ଅଛି ତାକୁ ବି ଆପଣ ତରକାରୀ କରିପାରିବେ ଓଇଥି ସୋରିଷ ମସଲା ଆଉ ମାଛ ଆଉ ଏଇଟା ଆପଣ ଖାସ କରିକି ରବିବାର ଦିନ ଯଦି ବନେଇବେ ନା ବହୁତ ବଢିଆ କାହିଁକି ନା ରବିବାର ଦିନ ଆପଣଙ୍କର ରବିବାର ବୁଧବାର ଆଣ୍ଡ ଶୁକ୍ରବାର ଓକେ ସେଇଦିନ ଆପଣଙ୍କର କୋଉ ଗୋଟେ ଦିନ ବି ତ ଆପଣ ମାଛ ନିଶ୍ଚୟ ଆସିଥିବେ ତ ଆପଣ କ'ଣ କରିବେ ପୋଇ ବି ମାର୍କେଟରୁ ନେଇ ଆସିବେ ଆଉ ମାଛ ବି ନେଇ ଆସିବେ ତ ମାଛ ସହିତ ପୋଇର ତରକାରୀ କମ୍ବିନେସନ କେମିତି ଆପଣ ନିଶ୍ଚୟ ଜାଣିବା ପାଇଁ ଚେଷ୍ଟା କରିବେ ତ ନିଶ୍ଚୟ ରୋଷେଇ କରିକି ଖାଇବେ ଏବେ ଆମର ମସଲା ପୁରା ଭେଜରେ ବି ଖାଇପାରିବେ ତାର ଟେଷ୍ଟ ବଢିଆ ଅଛି ସାରୁ ସହିତ ପୋଇ ଆଳୁ ସାରୁ ଟମାଟୋ ତରକାରୀ ଅଲଗା ପ୍ରକାର ଟେଷ୍ଟ ସେଇଟା ମୁଁ ଆପଣଙ୍କ ଦେଖେଇବି ପାର୍ଟ ସେକେଣ୍ଡ ରେ ଦେଖେଇବି ତ ଆମର ପୁରା କମ୍ପ୍ଲିଟଲି ମସଲା ହେଇଗଲା ହେଇସାରିଲା ପରେ ଆମେ କଣ କରିବା ଯୋଉ ପୋଇ ଶାଗ ଆଣ୍ଡ ଆଳୁକୁ ଆମେ ଯୋଉ ଫ୍ରାଏ କରିକି ରଖିଥିଲେ ତାକୁ ଏବେ ଆମେ କଣ କରିବା ଏକାଠି ମିଶେଇ ଦେବା ମିଶେଇ ସାରିଲା ପରେ ତାକୁ ଆମେ ଭଲ ଭାବରେ ପୁରା ମିଶେଇ ଦେବା ଭଲ ଭାବରେ ମିକ୍ସ କରିସାରିଲା ପରେ ଆମେ ଯେଉଁ ମାଛକୁ ଫ୍ରାଏ କରିକି ରଖିଥିଲୁ ସେଇ ଆମେ ମିଶେଇ ସାରିଲା ପରେ ଭଲ ଭାବରେ ତାକୁ ବି ଆମେ ଓଇକି ମାଛ ଆଣ୍ଡ ପୋଇ ଆଳୁ ତକ ପୁରା ତାକୁ ଭଲ ଭାବରେ ମିଶେଇ ନେବେ କେତେ ବଢ଼ିଆ ବାସ୍ନା ଆଣ୍ଡ ତା ସହିତ କେତେ ବଢ଼ିଆ ଟେଷ୍ଟ ଆପଣ ଦେଖିକି ବିଲକୁଲ ଗେସ୍ କରିପାରୁଥିବେ ତ ପୁରା ବହୁତ ବଢ଼ିଆ ସେ ବି ଆମେ କ'ଣ କରିବା ଫ୍ରାଏ କରିଦେବୁ ଫ୍ରେଣ୍ଡ ଆପଣମାନଙ୍କର କମ୍ପ୍ଲେନ୍ ଥିବ ବା କନଫ୍ୟୁଜ୍ ଥିବ କି ମାଛ କେମିତି ପକେଇଦେଲେ ଏହା ସହିତ ଆଉ ପାଣି ଦେଇଦେଲେ ମାଛ ବି ଫିଟିଯିବ ଏଥିପାଇଁ ଦେଇଦେଲୁ କି ଆମେ ଫ୍ରାଏ କଲାବେଳେ ଭେଜିଟେବୁଲ୍ସ ସେଇ ଟାଇମ୍ରେ ହିଁ ଆମର ସବୁଜଙ୍ଗ ଆଳୁ ଆଉ ପୋଇ ସେଇଟା ସିଝିଯାଇଛି ସେଥିପାଇଁ ଅଳ୍ପ ପାଣି ଦେଇଯିବା
ସେଥିପାଇଁ ମୁଁ ମସଲାରେ ପକେଇଦେଲି ମାଛ। ଆପଣ ସେମିତି କେବେ ବି କରିବେନି, କାହିଁକି ନା ମାଛ ଫୁଟିଯିବ, ତରକାରୀ ଫୁଟିଲା ଟାଇମ୍ରେ ହିଁ ମାଛ ଆଡ୍ କରିବେ। ତ ଏଇଟା ଆମର ସେତେବେଳେ ଯେତେବେଳେ ଫ୍ରାଏ କରିଦେଇଥିଲେ ତ କମ୍ପ୍ଲିଟଲି ଇଏ ସିଝି ଯାଇଛି, କେବଳ ୱେଲ୍ ମିକ୍ସ ତାକୁ ଭଲ ଭାବରେ ମିକ୍ସ କରିକି ଏହାର ଟିକେ ଟିକେ ଜୁସ୍ ବାହାର ନ କରିଲେ ଟିକେ ଭଲ ଲାଗିବନି, କାହିଁକିନା ଭାତରେ ଯେତେବେଳେ ତ ଶୁଖା ଶୁଖା ବିଲକୁଲ ବି ଭଲ ଲାଗିବନି। ତ ଆମେ କ'ଣ କରିବା, ଏବେ ଭଲ ଭାବରେ ମିଶାଇ ସାରିଲା ପରେ ଅଳ୍ପ ଜଷ୍ଟ ଟିକେ ପାଣି, ଯେତିକି ଆପଣଙ୍କୁ ଜୁସ୍ ଦରକାର ତ ସେତିକି ଆପଣ ପାଣି ଦେଇଦେବେ। ଆମେ ଏବେ ଟିକେ ପାଣି ଦେଇସାରିଲା ପରେ ଆଉ ଟିକେ ବି ପାଣି ଆଡ୍ କରିବା କି, ଆଉ ଟିକେ ପାଣି ଦେଇଦେବା, କାହିଁକିନା ସିଝିଗଲେ ସେଇଟା ପାଣି ପୁରା ସବୁ ଶୁଖିଯିବ। ତ ଆଉ ଟିକେ ପାଣି ଦେଇଦେଲେ ସେଇଟା ବେଟର ହେବ ଆଣ୍ଡ ଟେଷ୍ଟ ଲାଗିବ, ୟାର ଜୁସ୍ଟା ତ ବହୁତ ହି ଟେଷ୍ଟ। କ'ଣ କରିବେ ନା ଅଳ୍ପ ଟିକେ ଜଷ୍ଟ ପାଣି ଦେଇଦେବେ, ଯେତିକି ଆପଣଙ୍କୁ ଦରକାର ଝୋଳ ଦରକାର ସେତିକି ଆପଣ ଦେଇଦେବେ। ଯଦି ଆପଣଙ୍କର ସବୁ ଆଳୁ ହରିକା ସିଝି ଯାଇଥିବ ତାହେଲେ ବାସ୍ ପାଣି କମ୍ ଦେଲେ ଚଳିବ, ଯଦି ସିଝିନି ତାହେଲେ ଆପଣଙ୍କୁ ପାଣି ଦେବାକୁ ପଡ଼ିବ କ୍ୱାଣ୍ଟିଟି ହିସାବରେ। ଆମର ସବୁ ସିଝି ହେଇଛି, ଆଉ ଟିକେ ଜଷ୍ଟ ପାଣି ଲାଗିବ। ତେବେ ଆଉ ଟିକେ ଆମେ ଜଷ୍ଟ ପାଣି ଦେଇଦେଲୁ, ପାଣି ଦେଇସାରିଲା ପରେ ଏବେ ଆମେ କ'ଣ କରିବା ନା ୟାକୁ ଆମେ ବଏଲ୍ ହେବା ପାଇଁ ଦେଇଦେବା। ତ ଏବେ ଆମେ କ'ଣ କରିବା, ୟାକୁ ଗୋଟେ ଢାକନ ଢାଙ୍କି ଦେବା। ତ କେତେ ସମୟ ରଖିବା ଦିଏ ୟାକୁ ଆପଣ? ୟାକୁ ଆମେ 10 minutes ରଖିଦେବା। 10 minutes ଆମେ ୟାକୁ କ'ଣ କରିବା, ଗୋଟେ ଢାକନ, ଆପଣ କିଛି ବି ଏନିଥିଙ୍ଗ ଆପଣ ଯାହା ବି ହଉଛନ୍ତି ଗୋଟେ ଢାକନ ତାକୁ ଢାଙ୍କିକି ରଖିବାର ଅଛି, ତାକି ସେଇଟା ଭଲ ଭାବରେ ସେ ଭିତରେ ପୁରା କୁକ୍ ହେଇପାରିବ। ତ 10 minutes ପର୍ଯ୍ୟନ୍ତ ୟାକୁ ଆମେ ରଖିଦେବା, ଓକେ? ତ 10 minutes ପରେ ଆଫ୍ଟର୍ ମୁଁ ଆପଣଙ୍କୁ ଦେଖେଇବି ରେଜଲ୍ଟ କେମିତି ଦେଖାହଉଛି ଆଣ୍ଡ କେତେ ସୁନ୍ଦର ଟେଷ୍ଟ ତାର କେମିତି ବାସ୍ନା। ପୁରା 10 minutes ପରେ ତାର ଢାକନ ଖୋଲିକି ଦେଖିସାରିଲା ପରେ ତାର ଟେଷ୍ଟ ଆଣ୍ଡ ସ୍ମେଲ୍ ପାଇଁ ଆମେ କ'ଣ କରିଲୁ ନା ଗରମ ମସଲା ଆମେ ଆଡ୍ କରିଦେଲେ, ଓକେ? ତ ଗରମ ମସଲା ଆମେ ଦେଇଦେଲେ, ଏଇଟା ଆପଣ ଲାଷ୍ଟରେ ଦେଇପାରିବେ ଆଣ୍ଡ ଫାଷ୍ଟ ବି ଦେଇ ଦିଅନ୍ତି ନା? ହଁ, ଫାଷ୍ଟ ବି ଦିଅନ୍ତି, ବାସ୍ ଲାଷ୍ଟ ଦେଲେ ଟିକେ ସ୍ମେଲ୍ ବେଶୀ ଆସେ। ହଁ, ଲାଷ୍ଟ ଦେଲେ ଅଧିକ ସ୍ମେଲ୍ ଆସେ ଆଉ ଭଲ ବି ଲାଗେ, ଟେଷ୍ଟ ଲାଗେ। ତ ଆମର ଇଏ କମ୍ପ୍ଲିଟଲି ହେଇଗଲା, ଆଉ ଥରେ ଯଦି ଦେଖିଦେବା କେତେ ସୁନ୍ଦର ଦେଖାହେଉଛି, ଆପଣ ଦେଖିପାରୁଥିବେ ଟିକେ ଭଲସେ ସେଠାରେ ଇଏ କରି ଦେଖିଦେବା, ତାକୁ ୱେଲ୍ ମିକ୍ସ କରିଦେବା, କେତେ ବଢ଼ିଆ ସେ ତାର ଜୁସ୍ ଆଉ ତାର ବାସ୍ନା ଏତେ ସୁନ୍ଦର ଆସୁଛି, ବହୁତ ହି ବଢ଼ିଆ। ତେବେ ଆମର ଇଏ କମ୍ପ୍ଲିଟଲି ମାଛ ଆଳୁ ପୋଇ ତରକାରୀ ଆମର ପୁରା ରେଡ଼ି ହେଇଗଲା। ଏବେ ଆମେ ପୁରା ରଖିଦେବା ତାକୁ ଆରାମସେ, ଗ୍ୟାସ୍କୁ ବନ୍ଦ କରିବା, ଇଏ କମ୍ପ୍ଲିଟଲି ରେଡ଼ି ହେଇଗଲା। ଆଣ୍ଡ ଆପଣ ବି ଏମିତି ବହୁତ ବଢ଼ିଆ ଟେଷ୍ଟ ଟେଷ୍ଟ ଖାଇବା ବନେଇକି ରଖନ୍ତୁ, ଆଉ ୟାକୁ ଢାକିକି ଆମେ ରଖିଦେବା, ଦେନ୍ ଆମେ ସର୍ଭ କରିବା, ଓକେ? ତ ଆମର ପୁରା ରୋଷେଇ ସରିଗଲା, ଏବେ ସରିସାରିଲା ପରେ ରେଡ଼ି ଆଣ୍ଡ ମୁଁ ଆମେ ଆସୁଛୁ। ଆପଣ ବି ଏମିତି ବନେଇକି ଖାଆନ୍ତୁ, କେମିତି ଲାଗିଲା, ଟେଷ୍ଟ କେମିତି ଅଛି ଆପଣ ନିଶ୍ଚିନ୍ତ କମେଣ୍ଟରେ ଜଣେଇବେ, କମେଣ୍ଟ କରିବାକୁ ଭୁଲିବେନି, କମେଣ୍ଟରେ ଜଣେଇବେ। ଆମେ ରୋଷେଇ ତ ଜମା ବି ଶିଖିନୁ, ବାହାରେ ଆସିକି ରହିଛୁ, ହଷ୍ଟେଲ ନେଇକି ରହିଛୁ, ଘରେ ମାମାନଙ୍କଠୁ ଯେତିକି ଦେଖିକି ଶିଖିକି ବନେଇଛୁ। ଆଶା କରୁଛି ଆପଣଙ୍କୁ ଭଲ ଲାଗିବ ଆମ ଭିଡ଼ିଓ, ଆପଣ ଘରେ ବନେଇ ଖାଆନ୍ତୁ, କେମିତି ଲାଗୁଛି କମେଣ୍ଟରେ କୁହନ୍ତୁ, ଭୁଲ ଥିଲେ କିଛି ମିଷ୍ଟେକ୍ ଥିଲେ କିଛି ଆପଣ କ୍ଷମା କରିଦିଅନ୍ତୁ। ଆମ ଚ୍ୟାନେଲ ଦେଖନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। ଓକେ, ଏବେ ଆପଣଙ୍କୁ ବିଦାୟ ନେଉଛୁ, ଦେଖା ହବ ନେକ୍ସଟ ବ୍ଲଗ୍ରେ। ବାଏ ମମି। ନମସ୍କାର ଆଣ୍ଟି। ମୋ ମମିଙ୍କୁ ତ ଆମେ ବହୁତ ମିସ୍ କରୁଛୁ, କାହିଁକି ନା ଯେତେବେଳେ ମୁଁ ଭିଲେଜରେ ଥିଲି, ଗାଁରେ ଥିଲି, ମମିଙ୍କ ସହିତ ଗପ, ମାନେ ଏତେ ଗପ, ମୁଁ ଗପି ଗପି ମମି ସେଠି ରୋଷେଇ କରୁଥିବି, ମୁଁ ବାସ୍ ବସିକି ମମି ସହିତ ଗପ ମାରୁଥିବି। ତାପରେ ମୋ ମମି ଲାଷ୍ଟ ମତେ କହିବେ ତୋ ସହିତ ବଲବଲ ହେଇ ମୁଁ ପାଟି କାଟିଲାଣି, ବହୁତ ମନେ ପଡୁଛି ମୋର। ଆଇ ମିସ୍ ୟୁ, ବହୁତ ମିସ୍ କରୁଛି। ତ ଏବେ ଆମର ରୋଷେଇ ସରିଗଲା, ଆମେ ଏବେ ଖାଇବା ପାଇଁ ଯିବୁ, ଆପଣ ବି ଖାଇ ନିଅନ୍ତୁ। ଓକେ, ଏବେ ଆପଣ ଗୋଟେ ବିଦାୟ ଦିଅନ୍ତୁ, ବାଏ, ନମସ୍କାର, ଥ୍ୟାଙ୍କ ୟୁ, ୱେଲକମ୍। ଆପଣମାନେ କହିବେ ମୁଁ ନେ, ଆଉ କମେଣ୍ଟ କରିବା ପାଇଁ ଆପଣ ଜମା କେବେ ବି ଭୁଲିବେନି, କିଛି ମିଷ୍ଟେକ୍ ଥିଲେ, କିଛି ବି କନଫ୍ୟୁଜ୍ ଥିଲେ, ଆପଣ କମେଣ୍ଟ ଆମେ ଆମ ଦ୍ୱାରା ହିଁ ସରି କହି ଦଉଛୁ, କିଛି ବି ଭୁଲ ଆପଣଙ୍କର ସାନ ଭଉଣୀ ଛୁଆ ଗୁଡ଼ା, ଆମେ ହଷ୍ଟେଲ ଅଛୁ, କେତେ ମେହନତ କରିକି ପାଠ ଚାଲିଛି, ତାପରେ ପୁଣି ରୋଷେଇ ଫୋଷେଇ ଚାଲିଛି, ସେ ଭାବି ଟିକେ ଆଇ ଏମ୍ ସରି, ଝବିଜିକା ଯାହା ବି କିଛି ଭୁଲ ହେଇଥିବ ସବୁ ଆମେ ଆପଣଙ୍କୁ ବିଦାୟ ନେଉଛୁ, ଥ୍ୟାଙ୍କ ୟୁ।